ଭିତରକନିକାରେ ଗୋରି ପରେ ଅଣ୍ଡା ଦେଲା ମଲ୍ଲୀ ଡାଙ୍ଗମାଳସ୍ଥିତ ବଉଳା କୁମ୍ଭୀର ପ୍ରଜନନ କେନ୍ଦ୍ରରେ ଥିବା ମଲ୍ଲୀ ମା ହେବ ଆବଦ୍ଧ ପୋଖରୀ ଭିତରେ ନିଶଙ୍କ ଜୀବନ ବିତାଉଥିବା ମଲ୍ଲୀ ଅଣ୍ଡା ଦେଇଛି ଅଣ୍ଡା ଦେବା ପରେ ମଲ୍ଲୀ ତାର ବସାକୁ ଜଗି ରହିଛି ଭିତରକନିକା ଜାତୀୟ ଉଦ୍ୟାନର ଦ୍ୱିତୀୟ ଧଳା କୁମ୍ଭୀର ହେଉଛି ମଲ୍ଲୀ ଏ ଖବର ଏବେ ବନ ବିଭାଗରେ ଖୁସି ଖେଳାଇ ଦେଇଛି ଦୁଇହଜାର ଅଠର ମସିହାରେ ମଲ୍ଲୀ ଅଠରଟି ଅଣ୍ଡା ଦେଇଥିଲା ମାତ୍ର ସେଥିରୁ ଛୁଆ ବାହାରି ନଥିଲା ମଲ୍ଲିକକୁ ଏବେ ଅଠର ବର୍ଷ ହେବା ପରେ ଦ୍ୱିତୀୟ ଥର ପାଇଁ କୁମ୍ଭୀର ପ୍ରଜନନ ଋତୁରେ ସେ ଅଣ୍ଡା ଦେଇଛି ଭାରତର ପ୍ରଥମ ଧଳା କୁମ୍ଭୀର ଗୋରୀ ଜନ୍ମ ହେବାର ଛୟାଳିଶ ବର୍ଷ ପରେ ବି ମା ହୋଇପାରିଲା ନାହିଁ ଧଳା କୁମ୍ଭୀର ଭାରତର ଅନ୍ୟ କୌଣସି ସ୍ଥାନରେ ଦେଖାଯାନ୍ତି ନାହିଁ